କଣ ଭାତ ରାନ୍ଧୁଛ କିରେ? ସାଙ୍ଗେ ଉଠି ପଡ଼ିବ, ଛାଡ଼ି ଦେ ଚାଉଳ ଚାଉଳ କିଣିଛି ତୁ? ବାଛେଟା ଆମର, ଏଟା ତୋ ମାମାକୁ କହୁଛି। ଏଠି ଚାଉଳ ରାନ୍ଧୁଛି, ଭାତରେ ମାଟିରେ ଚାଉଳ କୋଉଠୁ ଆଣିଛି? ଲିଓକୁ ଦେଖି ହସୁଛି। ଏବେ ତ ଆମେ ପୁରା ଦାବତ କରିବୁ, ଆଉ ଟିକେ ଚାଉଳ ଆଣି ନାଇଁ ହବନି, ଟିକେ ଆଣେ ହବ। ଜୋର ଉଠି ପଡ଼ିବ, ଟିକେ କିରୋସିନ ପକେଇବି। ତୁ କାଇଁ ଏଠି ଖୁସି ହେଉଛୁ? ବସି ପଡ଼ିଲାଣି ଦେଖେ, ତରକାରୀ କରିବ କି ନାଇଁ? କୋଉ ତରକାରୀ କରିବ? ଲିଓକୁ ଦେଖ, ଲୁଣ ବୋଉ ଦେଖିବେ ଯଦି ତୋ ଅବସ୍ଥା ଖରାପ କରିଦେବେ। ଦେଖୁନୁ କ'ଣ କଲା, ତମ ଭାତ ଖାଲି ପୁଣି ଝଗଡ଼ା ହେଲ। ତୁ ତୁ କାଇଁ ତାଳି ମାରୁଛୁ? ବିନା ପ୍ୟାଣ୍ଟରେ ବସିଛି, ସାଙ୍ଗେ ଚାଉଳ ବି ପଡ଼ିଛି ଏଠି, କିଏ ଥୋଇବ? ଏଇଟା କ'ଣ ଯୋଉ ଆଇସ୍କ୍ରିମ୍ ଆସିଥିଲା? ଆଇସ୍କ୍ରିମ୍ ନାଇଁ ମ, ରବଡ଼ି ଡିବି ଗଲା, ଚାଉଳ ବି ପଡ଼ିଛି। ଚାଉଳ କିଏ ଆଣିଲା? ତୁ ଆଣିଛୁ? ତରକାରୀ କ'ଣ କରିବ? ଏଠି କାଠିରେ ସବୁ ପକେଇଦେଲି, ତୋ ମାମାକୁ ଡାକିବି? ଲୋନୁ ଇଏ ଲିଓ ଡିବି ଧରିଲା, ଡିବିଟା ରଖିଦେ, ତୋ ମାମାକୁ କହୁଛି ଦେଖ, ସବୁ କାଠି ଏଠି ପକେଇ ସାରିଲୁଣୁ। ସେ ଜଳିବନି ବିଲକୁଲ, କାହିଁକିନା ତମେ ସେଇଠି ଖୁନ୍ଦି ହେଇଯାଇଛି, ସ୍ପେସ୍ ନାହିଁ। ଚାଉଳ ପଡ଼ିଛି, ନିଆଁ ଜଳିଲେ ଏଣୁ ସେ ନମ ଗଲାଣି, ହାତ ତାତି ଯିବ। ହାତ ତାତି ଯିବ ମା, କ'ଣ ପାଇଲୁ? ଝାଡୁ ଫାଡୁ ପଡ଼ିଥିଲା, ପଡ଼ିଥିଲା ନୁହେଁ, ଆଉ କ'ଣ ଝାଡୁ ଜାଳନ୍ତି? କାର ପଡ଼ିଥିବ ଲୋନୁ, ନେଇ ଫିଙ୍ଗା ରସନ ହେଇକି ପଡ଼ିଥିବ, ଖେଳୁ ସିଏ ଟିକେ ଖେଳିବନି, ଓଲୋ ମାରିଲା କହିଦବୁ, ତାକୁ ନେବିନି, ସେ ଖେଳିବ, ଜଳିଲା। ସେ ଧରିବ ଧରିବ, ଆଉ ଗୋଟେ ପଳେଇ ଆସିଲା, ଗୁଡୁ କହୁଛି ଲିଓକୁ ଘରକୁ ଯା ଚୁପଚାପ, ଖେଳୁଛ ନା ଝଗଡ଼ା ହଉଛ? ହଉ ତରକାରୀ ରେଡି କର, ବଢିଆ ଜଳୁଛି ଦେଖୁନ ଚୁଲିଟା, ଦେଖିଆ ଆସ ରଶ୍ମି ନାନି, ଦେଖ ଚୁଲିଟା ବଢିଆ ଜଳୁଛି, ଏଠି ଭାତ ଚାଉଳ ଆଣିକି ଆଇସ୍କ୍ରିମ୍ ଆଣିଥିଲେ ମ, ଗୋଟେ ମାଟି ହାଣ୍ଡିଟେ ଚୁଇଁଦେ, ମୁଁ ଆହୁରି ଗୋଟେ ମାଟି ହାଣ୍ଡିଟେ ଆଣିଛି, ତମେ ଟିକେ ଦେଖୁଥା ହେଲା, ଆଉ ତୁ ଡାଲି ଆଣେ, ଡାଲି ତାଙ୍କ ନାହିଁ, ଏଟା କ'ଣ ତୋ ଇଏ କ'ଣ ସେଇଟା ଚାମଚ? ସତରେ ଜଳୁଛି ଦେଖ, ତୁ ଖାଇବୁ? ତୁ ଯା କ'ଣ ଆଣିବୁ, ପନିପରିବା ଯା ଆଣିବୁ, ସେ ଜଣେ ଡାଲି ପାଇଁ ନେଇକି, ତୁ ଯା ପନିପରିବା ନେଇକି ଆ, ମାମା ପାଟି କରିବନି, ଯାକ ପରିବା ଦିଅ, ତରକାରୀ ରନ୍ଧା ହବ, ସେ ଖେଳିବନି ଟିକେ, ସେ ଦିଏ ଖାଇବ, ତୁ ଭାତ ଘୋଡ଼ଉ ଘୋଡ଼େଇ ଦେ, ନାଇଁ ସେ ଘୋଡ଼େଇ ଦେଇଛି, ଭାତ ଫୁଟିବ, ଦେ ଡାଲିଟା ଦୂର ଜଳୁନି, ଯାଇଛି ପରିବା ଆଣି, ପରିବା ଆଣିଛି, ହାତଟା ଉଠଉନୁ ଆଙ୍ଗୁଠି, ଅଡ଼ିଆ ଆଣି ଏଳୁ ଦେଖ, ନାଇଁ
ଭାତ ଡାଲି ଆଉ କ'ଣ କରିବ? ଭାତ ଡାଲି ଆଉ ଯାହା ଟିକେ ସିଏ ଆଣୁଛି ପରିବା, ତାକୁ ମୁଁ କହିଥିଲି ପରିବା ଆଣିବାକୁ, ସେ ପିଆଜ ରସୁଣ ଧରିକି ଆଇଛି। ପିଆଜ ରସୁଣ କ'ଣ କରିବା, ଫୁଟେଇବା? ଯା ନେଇକି ରଖିଦେ, ମାମାକୁ ଦେଇଦେବୁ। ଏଇଟା ହବନି, ପରିବା ଆଣିବୁ, ଆଳୁ ବାଇଗଣ କଖାରୁ ହେଲା। ବନ୍ଧା ହେଇକି ବସିଛି ଦେଖ, ତୁ ଏଥର ଏମିତି ଯିବୁ ଯୁଆଡ଼େ ଗଲେ, ତୁ ଏମିତି ଯିବୁ ଏଥର ଯୁଆଡ଼େ ଗଲେ। ଏ କୋଉଟା ସେଇଟା ଭିଡ଼ିଓ ଟିନୁ ଦେଖେ। ବାଏ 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 କହିଦେଲୁ, ତୁ କୁଆଡ଼େ ଯିବୁ? କାନ୍ଦି ବସେ, ବର୍ଷା ହେଲାଣି ବନ୍ଦ କରିଦେଇଛନ୍ତି। ତୁ ଥା ଭିତରେ, କି ଖୁସି ତାକୁ ଦେଖ। ବାଏ କରିଦେ, ବାଏ ବାଏ କରିଦେ, ଶୁଭୁନି ସେ ଭିତରେ ବାଏ କରୁଛି। ପିଟେଇ ଦେ, ପିଟେଇ ଦେ, ସେ ବସିଛି ପରା। ତମେ ଯିବ କି? ତାକୁ ନେଇକି ଗଲାଣି, କ'ଣ ଧରିବି? ସେ ଯିଏ ଯୁଆଡ଼େ ଗଲେ ସେଇଠି ବସିବ, ସିଏ ପୁଣି ଏଇଠୁ ଆଣ୍ଠେଇକି ପଳଉଛି, ସିଏ ବସି ପଡ଼ୁଛି। ଯା, ହଁ ତୁ ସେଇଠି ବସିବୁ, ବୋଉ ପଛରେ ବସିବୁ। ଚାଲେ ସେଇଠି ବସି ବସି ଶୋଇପଡ଼ିବ। ଆଜି ବାହାରି ବାଏ କରିଦେଲୁ, ବାଏ କରିଦେବୁ, ତୁ ବାଏ କରିଦେ, ସେ ଆଉ ରହୁନି। ଏବେ ପଖାଳ ଖାଇକି ଚାଲିଲେ ହସ୍ପିଟାଲ ଯାଇଛନ୍ତି ସେ ମା ପୁଅ। ତ ଆମେ ମା ପୁଅ ଏବେ ଖାଇବୁ ପଖାଳ, ଖାଇକି ଏବେ ବାହାରିଲେ। ବୋଉଙ୍କର ଆଖି ଚେକଅପ୍ କରିବାର ଅଛି, ତ ଏବେ ଗଲେ ସେ ହସ୍ପିଟାଲ, ଆଉ ସେଇ ପଖାଳ ଖାଇକି ଯାଇଛନ୍ତି। ଏବେ ଲୋନୁ ଆଉ ମୁଁ ଲିଓ ବାହାରେ ଟିକେ ଖେଳୁଛି। ତ ଖରାରେ ଏବେ ସବୁବେଳେ ପ୍ରାୟ ଆମେ ପଖାଳ ଖାଉଛୁ ଲଞ୍ଚରେ, ଗରମରେ ଆଉ ଗରମ ଭାତ ମସଲା ତରକାରୀ ତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଲୋନୁ ବି ଖାଉଛି, ଲୋନୁକୁ ବି ଭଲ ଲାଗୁଛି ଖାଇବା ପାଇଁ ପଖାଳ। ପଖାଳରେ ଆଜି ହେଇଛି ଶାଗ ଭଜା, ଏଇଟା ହେଇଛି ଆମର ଆଳୁ ଭର୍ତ୍ତା ଆଉ ମିକ୍ସଚର୍, ରାଗ ମିକ୍ସଚର୍। ଲୋନୁ ଗରମ ଭାତ ଖାଉ କି ପଖାଳ ଭାତ ଯାହା ବି ଖାଏ, ମିକ୍ସଚର୍ ହିଁ ନେଉଛି ସବୁବେଳେ। ଆଉ ଏଇଟା ହେଉଛି ଆମର ଶୁଖୁଆ ଭଜା, ଯେଉଁଟା ମାଛକୁ ଶୁଖେଇକି ଯେଉଁ ଶୁଖୁଆଟା ହୁଏ ସେଇଟା ବହୁତ ଭଲ ଲାଗେ। ସେଇଟା ତେଲରେ ପୁରା ଭାଜିଲେ ପୁରା କୁରକୁର ହୁଏ, ମୋତେ ବହୁତ ଭଲ ଲାଗେ। ଆଉ କେହି ଖାଆନ୍ତିନି ଏଇ ଶୁଖୁଆଟା, ମୁଁ ଖାଏ। ବୋଉ ମୋ ପାଇଁ ଏଇଟା ଶୁଖେଇକି ରଖିଥିଲେ, ତ ମୁଁ ଯେତେବେଳେ ଟାଇମ୍ ମିଳୁଛି ଟିକିଏ ଖାଉଛି। ପ୍ରାୟତଃ ମାଛ ଚିକେନ୍ ଏମିତି ସବୁ ହେଉଛି, କିନ୍ତୁ ଶୁଖୁଆ ଖାଇବା ପାଇଁ ଆଉ ଟାଇମ୍ ବି ମିଳୁନି। ଏଇଟା ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ହେଇଛି, କଞ୍ଚା ଆମ୍ବ ଆଉ ଯେଉଁ ଛୋଟ ଦେଶୀ ପିଆଜ, ଆଉ ଏଇଟା ଗୋଟେ କ'ଣ ରାଇ ହେଇଛି, ଆଉ ଭେଣ୍ଡି ଭଜା। ତ ଆଜି ପଖାଳ ସାଙ୍ଗରେ ଏସବୁ ଲଗେଇକି ଏବେ ଖାଇବୁ। ତ ଏଇଠି ବାଙ୍ଗୁରୁ ଆସିଛି, ତ ସେ ଦେଖୁଛି ଆମେ କ୍ୟାମେରା ଅନ୍ କରୁଛୁ, ତ ସେ ଦେଖୁଥିବେ ସେଇଠି ଆମ ସାଙ୍ଗରେ ଲୁଚୁକାଳି ଖେଳୁଛି, ତାକୁ ଟିକେ ଲାଜ ଲାଗୁଛି। There were times when I thought I won't make it alive. There were days when I felt like my head was on too tight. But you came and you turned all my days from dark to light. Now I see you and me till the end of all of time. I will go.
ପଖାଳ ଖାଇକି ଆମେ ଜୋରସୋରରେ ଟିକେ ଶୋଇପଡ଼ିଥିଲୁ, ବହୁତ ଜୋର ନିଦ ଲାଗୁଛି। ଖରା ଟାଇମ୍ରେ ବାହାରେ ବେଶୀ ବୁଲୁନୁ, ତ ଉଠିକି ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ପଣସ ପକୋଡ଼ା ବନାଉଛି। ତ ପଣସଟାକୁ ଆକ୍ଚୁଆଲି ମୁଁ ସିଝେଇକି ରଖିଦେଇଥିଲି ସକାଳ ଟାଇମ୍ରେ, ଏବେ ତାକୁ ଫ୍ରିଜ୍ରେ ମୁଁ ରଖିଦେଇଥିଲି। ତାପରେ ଏଇଟା ମୁଁ ଜିରା ଲଙ୍କା ରସୁଣ ଚାଉଳ ଆଉ ବୁଟ ଡାଲି ବତୁରେଇ ଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ମୁଁ ଏଥିରେ ଦେଇଦେଉଛି। ଲୁଣ ହଳଦୀ ପକାଇକି ମୁଁ ସିଝେଇ ଦେଇଥିଲି, ଆଉ ଟିକିଏ ମୁଁ ଏଠି ହଳଦୀ ବି ଦେଇଦେଉଛି। ତାକୁ ମୁଁ ଏବେ ଭଲସେ ଟିକିଏ ମିକ୍ସ କରିଦେଉଛି। ମୁଁ ଆକୁ ଏବେ ପତଳା ପତଳା ଏମିତି କଟା ହେଇଛି, ତ ମୁଁ ଆକୁ ଏବେ ଭାଜୁଛି ମୁଁ ଟିକିଏ ତେଲ କମ୍ ଦେଇକି। ଆକୁ ପକୋଡ଼ା ବି ଚାହିଁଲେ କରିପାରିବେ, ଭଲ ଲାଗିବ ଡାଇରେକ୍ଟ ଅଧିକ ତେଲ ଦେଇକି ଯେଉଁଟା ଡିପ୍ ଫ୍ରାଏ କରନ୍ତି। ତ ମୁଁ ଆକୁ ଏବେ ପିଠଉ ଟାଇପ୍ର ବନାଉଛି, ମୁଁ ଏଇଟା ବନାଉଛି ଖାଇବା ରଖ, ସେଇଟା ଖାଇପାରିବୁ ନହେଲେ ହେଭି ହେଇଯିବ, ହେବରେ ପଣସଟା ବହୁତ ହେଭି, ରଖିଦେ ଫ୍ରିଜ୍ରେ ଖୋଲି ଖୋଲି ବସିକି ଖାଉଛୁ ନା। ତୁ ଆସିଲା ଦିନ ଦୁଇ କିଲୋ ପୋଡ଼ ଖାଇସାରିଲୁଣୁ ନା, ଦୁଇ କେ ଜି ପୋଡ଼ ଖାଇନୁ ଏକା ସାଙ୍ଗରେ ନୁହଁ, ନାଇଁ ନାଇଁ ମାନେ ଦୁଇ କିଲୋ ପୋଡ଼ ତୁ ବସିକି ଖାଇଲୁଣୁ ସେଦିନ ଆସିକି, ପାଣି ପିଇ ସଫିସିଏଣ୍ଟ। ଏଇଠି ଯେଉଁ ଲାଇଟ୍ଟା ଲାଗିନି ବଢ଼ିଆ କଲର୍ ଆସୁଛି ଭିଡ଼ିଓର, ସେ ଯେଉଁ ନାଲି ଲାଇଟ୍ ୟେଲୋ ଲାଇଟ୍ ନାଲି ଲାଇଟ୍ ନାଇଁ।